ପଖାଳ ଭାତରେ ପାଣି ମିଶାଇ ତିଆରି କରାଯାଉଥିବା ଏକ ଓଡ଼ିଆ ଖାଦ୍ୟର ନାମ, ଯାହା ଓଡ଼ିଆର ପ୍ରାଣ, ଗରିବର ଧନ ଓ ଖଟିଖିଆର ଜୀବନ। କେବଳ ମଣିଷ କାହିଁକି, ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ପ୍ରଥମ ଓ ପ୍ରିୟ ଖାଦ୍ୟ। ସେଇଥିପାଇଁ ବୋଧହୁଏ ଶ୍ରୀମନ୍ଦିରରେ ତିଆରି 56 ଭୋଗ ମଧ୍ୟରୁ ପଖାଳ ହେଉଛି ଅନ୍ୟତମ। ଗବେଷକମାନଙ୍କ ମତ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଖାଳ ନ ଖାଇଲେ ରାତିରେ ନିଦ୍ରା ଯାଆନ୍ତି ନାହିଁ। ଆଉ ଏହି ପଖାଳକୁ ଖରାଦିନରେ ଓଡ଼ିଆ ଘରମାନଙ୍କରେ ଦେହରୁ ତାତି କମାଇବା ତଥା ପେଟ ଗରମ ଓ ଦେହରେ ପାଣି କମିଯିବା ଭଳି ରୋଗରୁ ପ୍ରତିକାର ନିମନ୍ତେ ଖିଆଯାଇଥାଏ। ଭାତକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ନାମ ପଖାଳ ହୋଇଛି। ତେବେ ପଖାଳର ଲୋକାଦୃତି ଓ ପ୍ରସାର ଉଦ୍ଦେଶ୍ୟରେ 20 ମାର୍ଚ୍ଚ ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ନାମିତ କରାଯାଇଛି। ପଖାଳ ଯେ କେବଳ ଗୋଟିଏ ପ୍ରକାରର ତାହା ନୁହେଁ, ଏହା ବିଭିନ୍ନ ପ୍ରକାରର, ଯେମିତିକି ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ, ଚାଇ ପଖାଳ, ଟଭା ପଖାଳ, ଅଦା ପଖାଳ, କଞ୍ଚା ଆମ୍ବ ପଖାଳ ଭଳି ଅନେକ ପଖାଳ ରହିଛି। ଏହା ମଧ୍ୟରୁ ଯେଉଁ ପଖାଳ ଖାଆନ୍ତୁ ନା କାହିଁକି, ତା ସହ ଟିକେ ବଡ଼ିଚୁରା, ଭଜା ଓ ଚଟଣି ପଖାଳକୁ ଆହୁରି ସୁସ୍ୱାଦୁ କରିଥାଏ। ଓଡ଼ିଆ ପରମ୍ପରାରେ ପଖାଳର ଯେଉଁଭଳି ବିଶେଷତ୍ୱ ରହିଛି, ସେହିପରି ପଖାଳର ଔଷଧୀୟ ଗୁଣ ମଧ୍ୟ ରହିଛି। କୁହାଯାଏ ପଖାଳ ପିତନାଶକ, ଅର୍ଥାତ୍ ପଖାଳ ଖାଇବା ଦ୍ୱାରା ପିତନାଶ ହୁଏ। କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଆଦି ପଖାଳର ତୋରାଣି ମୁନ୍ଦେ ପିଇଦେଲେ ନିବାରିତ ହୋଇଥାଏ। ବାସ୍ତବରେ ଏହିପରି ପଖାଳର ରହିଛି ଅନେକ ଉପକାରିତା, ସେଥିପାଇଁ ପଖାଳକୁ ନେଇ ଓଡ଼ିଆରେ ଅନେକ ଢଗଢ଼ମାଳି ରହିଥିବା ବେଳେ କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ଲେଖିଥିଲେ, ଆସ ଜୀବନ ଧନ ମୋର ପଖାଳ କଂସା।